आज तो छाड़ खाई स्पेशल कौन आज खाओ? मुझे देखिए बड़े आइटम ହେଇଛି ଭାତ ହେଇଛି ଅରୁଆ ଭାତ ଆଉ ଏଇଟା ତୋରାଣୀରେ ଚାରୁ ଗୋଟେ ହେଇଛି ବୁଝିଲେ ପୁରା ଫୁଟା ହେଇଛି ଏଇଟା ଚିକେନ ଝୋଳ ହେଇଛି ଆଉ ଏଇଟା ପୋହଳା ମାଛ ଭଜା ହେଲା ଏଥର ତୋରାଣୀ ଚାରୁ ଟିକେ ହାପୁଡ଼ିଆ ଏଇଟା ବଢ଼ିଆ ଫୁଟା ହେଇଛି ବଢ଼ିଆ ହେଇଛି ଚିକେନ ବହୁତ ଦିନ ହେଲା ଖାଇ ନଥିଲି ତ ଆଜି ସତରେ ବଢ଼ିଆ ଟେଷ୍ଟ ଲାଗୁଛି ସବୁ ଏ ମାଛ ଭଜା ଇଏ ପୋହଳା ମାଛ ଫାର୍ଷ୍ଟ କ୍ଲାସ୍ ହେଇଛି ଖାଇଲୁ ମାମୁଳୁ ଚିକେନ କି ଲାଗୁଛି ଆଉ ମାଛ ମାଛ ତ ସକାଳେ ଖାଇଥିଲି ଏବେ ବି ଖାଉଛି ବଢିଆ ଲାଗୁଛି। ହଁ ଆଜି ଆମର ଛାଡ଼ ଖାଇରେ ଏତିକି ଆଇଟମ୍ ହେଇଛି ଆଉ ମାଛ ଭଜା ଆଉ ଚିକେନ ଝୋଳ ନା